करी भाई मते भाई बोली मते डाक हे लक्षण लक्षण कंदंती रमारे भैला
ଫେରିଲେ ପବନ ନନ୍ଦନ ସତେ କଣ ତାଙ୍କୁ କିଛି ପଡ଼ିଲା ବେନୁନି ସତେ କଣ ଔଷଧ କି ତାକୁ ନହେଲା ପ୍ରାପ୍ତ ଏ ପର୍ଯ୍ୟନ୍ତ କାହିଁକି ନ ଫେରିଲେ ପବନ ନନ୍ଦନ ମତେ କୁହ ପ୍ରଭୁ ତାହା ମଧ୍ୟ ଭାବୁଅଛି ଯଦି ଜାଣିଥିବ ପୀର ପ୍ରସାଦନ ହନୁମାନ ଯାଉଛି ଗନ୍ଧମାର୍ଦ୍ଦନ ନିଶ୍ଚୟ ଅଘଟଣ ଘଟାଇଥିବ ସେହି ପ୍ରଭୁ ନିଶ୍ଚୟ ଅଘଟଣ ଘଟାଇଥିବ ସେହି ଅଙ୍ଗଦ କହିଆ ହେ ଅଯୋଧ୍ୟା ରାଜନ जय श्री राम जय श्री राम जय श्री राम से ही समय रे हनु घेनीरा पर्वत सुबड़ा गिरिता रे हेला उपगता आशिवा पथरे दैत्य देले बहु बाधा तुम कृपा पड़े ताहांकु विनाशी आनिछि पर्वत प्रभु आनिछि पर्वत धन्य प्रभु धन्य तुम्हें पवन नंदन नहीं प्रभु नहीं सुजी न पारिबे तुमर ए रूड़ा नहीं प्रभु अमर भी सुजी न पारिबे केबे तुमर ए रूड़ा मारुति
ତୁମେ ହେଉଛ ମୋର ପ୍ରକୃତ ଭକ୍ତ ପ୍ରଭୁ ଆଉ ତୁମ ପରି ଭକ୍ତ ମତେ ଜନ୍ମେ ଜନ୍ମେ ମିଳୁ ମାରୁତି ଜନ୍ମେ ଜନ୍ମେ ମିଳୁ ପ୍ରଭୁ ମାରୁତି ପ୍ରଭୁ ମାରୁତି ପ୍ରଭୁ ସଖା ଯାଅ ଯାଅ ମାରୁତି ଲଙ୍କାପୁର ଅଛି ଏ ଗସ୍ତ ନିରାରି ଶିଳାପତି ରହିଅଛି ସେହି ଶୀଘ୍ର ଯାଇ ଖେଳି ଆସ ତାକୁ ଯାଅ ମାରୁତି ଶୀଘ୍ର ଚଳି ଯାଅ ଲଙ୍କା ଭୁବନ